ଦୁଇଟା ଟାଣୁଛୁ ଟାଣିଲେ କ'ଣ ହବ? ଦେଖିବା ତୁ କ'ଣ ଟାଣିଲେ କ'ଣ ହବ କହୁ? ହାଁ ମୁଁ ଦେଖେଇନି, ମୁଁ ୟୁଟ୍ୟୁବରେ ପକେଇବା। ଆଡ଼େ ଅନଉନୁ, ଅନା ଅନା କହୁନୁ ଟିକେ ଗଞ୍ଜେଇ ବିଷୟରେ କହ, କହୁନୁ ଟିକେ ଗଞ୍ଜେଇ ବିଷୟରେ କହ। ଗଞ୍ଜେଇ ଟାଣୁଛୁ ତ ରୂପଟା ଚାଙ୍ଗା, ଦାନ୍ତ ଦୁଇଟା ମଝିକୁ ବାହାରିଗଲାଣି। କହ କ'ଣ ହବ? ତୁ ଦେଖିଛୁ ଏ ଗଞ୍ଜେଇ ଟାଣୁଛୁ ସେଇଟା କ'ଣ ହବ? ହାଁ ଧ୍ୟାନ ହବ, ତାପରେ ସତ୍ୟ ଭଲ ଲାଗିବ, ତାପରେ ମୁଣ୍ଡଟା ନୁହଁ ଥୟ ଧରିବ, ମୁଣ୍ଡଟା ବି ଥୟ ଧରିବ ତୋର। ତାପରେ ଆଉ କ'ଣ ହବ କହୁନୁ? ଆଉ କ'ଣ ହବ କହ? କୁଲ୍ ମାଇଣ୍ଡ ଲାଗିବ। କୁଲ୍ ମାଇଣ୍ଡ ଲାଗିବ। ଦିନକୁ କେତେ ଥର ଟାଣୁଛୁ? ହେଇଯାଉଛି 25-20 ଥର ଆଉ। 20 ଥର ଖଣ୍ଡେ ଟାଣୁଛୁ। ମୁଣ୍ଡ ସେ 20 ଥରେ ଭଲ ରହୁଛି ନା? ତୁ ତାହେଲେ ଅମ୍ବାନୀ ହେଇଯିବୁ। ହାଁ ଯେହେତୁ 20 ଥର ଟାଣୁଛୁ ଅମ୍ବାନୀ ହବୁ। ହଉ ନାଇଁ ଆଉ ଟିକେ ଯିବ ଅଫ୍, କାହିଁ ସେତିକି ଆଉ ଟିକେ ଚାଲୁ। ନାଇଁ ସେତିକି ଅଫ୍ ହଉ।